ଆଖିରୁ ସିନା ଜ୍ୟୋତି ହଜିଯାଇଛି, କିନ୍ତୁ କଣ୍ଠରେ ବସିଛନ୍ତି ମା ସରସ୍ୱତୀ। ଏମିତି ଏକ ନିଆରା ଗୀତ ଶୁଣିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବରହିଡ଼ା ପଞ୍ଚାୟତର ନିମାହିଡ଼ା ଗ୍ରାମର ହରେନ୍ଦ୍ର ସିଂ ଓ ଫୁଲମଣି ସିଂଙ୍କ କନିଷ୍ଠ ପୁତ୍ର କନୁ ସିଂ। ସେ ପିଲାଟି ଦିନରୁ ଅନ୍ଧ। ସେ ପିଲାବେଳେ ଅନ୍ଧ ସ୍କୁଲରେ ରହି ପାଠ ପଢ଼ୁଥିଲେ, ତାପରେ ଘରେ ଆସି ଗାଁରେ ହାଟ ଛକରେ ବସି ଗୀତ ଗାଇ ଯାହା ଯେମିତି ଦୁଇ ପଇସା ମିଳେ ସେ ଚଳିଯାଆନ୍ତି। କିନ୍ତୁ କୌଣସି ଅନ୍ଧ ଆଶ୍ରମରେ ଥଇଥାନ କଲେ ସେ ଉପକୃତ ହେବେ ବୋଲି ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଗୀତ କେଉଁଠୁ ଶିଖିଲ? ବାରିପଦାରୁ। ଆଚ୍ଛା, ସରକାର ତରଫରୁ ତୁମକୁ କ'ଣ ସାହାଯ୍ୟ ସୁବିଧା ମିଳୁଛି? ଭତ୍ତା କେତେ ଟଙ୍କା ପାଉଛ? 700। ଆଚ୍ଛା, ସରକାରଙ୍କୁ ତମ କ'ଣ ଦାବି ରହିବ? ଘର ଆଉ କ'ଣ କହୁଛ? ବାପା ମା ଯେତେ ଅଛନ୍ତି ଭର୍ତ୍ତି ସେଇ ଆସ ଯଦି ଭର୍ତ୍ତି କରିଦେବେ ଯଦି ଭବିଷ୍ୟତ ପାଇଁ ଆଉ କିଛି କରିବେ ସେଇ ସ୍କୁଲ ଭୁବନେଶ୍ୱର ପାଇଁ ଯିବା ପାଇଁ ଚାହୁଁଛି ଆଉ। ଆଚ୍ଛା, ବାପା ମା ଯଦି ଅଛନ୍ତି ଅଛନ୍ତି ବାପା ମା ଚାଲି ଗଲାପରେ ତୁମର ସେବା ଶୁଶ୍ରା କରିବ କିଏ? ତେଣୁ ସରକାରଙ୍କ ତୁମର ଗୁହାରି କ'ଣ ରହୁଛି ଯେ ତୁମକୁ ଯଦି କୌଣସି ରହିବା ଆଶ୍ରୟସ୍ଥଳୀ ରହିଛି ତେବେ ରଖିଦେଲେ ବହୁତ ଉପକୃତ ହୁଅନ୍ତି ତ? ହଁ, ଗୀତା ଫିତା ଶିଖି ସରକାରଙ୍କ ପରେ ତୁମର ଏଇଟା ଗୁହାରି ରହିଛି। ଆଜ୍ଞା, ଠିକ୍ ଅଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।